ଆଜ୍ଞା ମୋତେ ଗୋଟେ କଥା କୁହନ୍ତୁ, କେତେବେଳେ ସରକାର କହୁଛନ୍ତି ମଦ ବହୁତ ବିକ୍ରି କର ତୁମକୁ ଆମେ ମେଡ଼େଲ ଦେବୁ, ଆଉ କେତେବେଳେ ସେଥିପାଇଁ କି ମଦ ବିରୋଧୀ ଆନ୍ଦୋଳନ ହେଉଛି ଆଉ ଲୋକମାନେ ବହେ ଚେଚା ଖାଉଛନ୍ତି ତାପରେ ଥାନାକୁ ଯାଉଛନ୍ତି, ଆଉ କେତେବେଳେ ଆମ ସରକାର କ'ଣ କରୁଛନ୍ତି ଟୋଟାଲି ଓଡ଼ିଶା ସାରା ହେଲା କହିବେ କି କୋର୍ ଦୋକାନରେ ଯଦି ଜରି ବାହାରିବ ତାହେଲେ ଦେଖିବ ତମ ହାତ ଗୋଡ଼ କାଟି ପକେଇବୁ, ମାନେ ନାଇଁ ମାନେ ଫାଇନ୍ କାଟିଦେବୁ, ଜରିରୁ ମନେ ପଡ଼ିଲା। ଆରେ ସେ ଜରି ଭିତରେ ଯେଉଁ ଆଉଛି ବା ନିଆନଙ୍ଗା ଗୁଟୁକା ସେଇଟା ବି ବ୍ୟାନ୍ କଲେ ଯେ ଦେଖିବ ଯେଉଁଠି ଯିବ ଆଉ କେଉଁଠି ଗୁଟୁକା ଆଉ ମିଳିବନି, ଆଉ ଦେଖିବ ଯେଉଁ ଦୋକାନରେ ଗୁଟୁକା ମିଳିବ ତାହିଁରେ ଫାଇନ୍ କାଟିଦେବେ, ନହେଲେ କେତେ ପ୍ରକାର ଚାର୍ଜ ସବୁ ଲଗେଇଦେବେ। କିନ୍ତୁ କେତେବେଳେ ନଗଉଛନ୍ତି ମୁଁ ସେଇଟା ବୁଝିପାରୁନି। ଏରେ ଖୋଦେ ଆମର ସାର୍ଙ୍କ ଘର ପାଖରେ ଏଡ଼େ ବଡ଼ ଦୋକାନଟେ ହେଇଛି, ଆଖିରେ ଏମିତି ଅନେଇଲେ ଦେଖାହେଉଛି ମାଳ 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 ଗୁଟୁକା ପଡ଼ିଛି, ନାଇଁ ସାର୍ ସେଇପଟେ ଯିବା ଆସିବା କରୁଛନ୍ତି, ଦିନେ କ'ଣ ତାଙ୍କ ଆଖିରେ ପଡ଼ିବନି, ଆପଣ ନିଜେ ଦେଖୁନାହାନ୍ତି। ମାଳ ମାଳ ଗୁଟୁକା ଟଙ୍ଗା ହେଇଥିବ, କିନ୍ତୁ ଆମ ଓଡ଼ିଶାରେ ହେଉଛି ଗୁଟୁକା ବ୍ୟାନ, ତା ଛଡ଼ା ଆହୁରି ବଡ଼ ବଡ଼ ଦେଖିବେ ରାସ୍ତା କଡ଼ରେ ଏସବୁ ସିରିଏଲ ସିନେମାରେ କ'ଣ କ'ଣ ସବୁ କିଏ ରଙ୍ଗ ଡବା କେତେ କ'ଣ ସବୁ ପୋଷ୍ଟର ମାରୁଛନ୍ତି, ତା ଦେହରେ ଆମ ହିରୋ ହିରୋଇନଙ୍କ ପୋଷ୍ଟର ବି ମରାହେଉଛି, ଆଉ ସେଥିରେ ସବୁଠୁ ବଡ଼ ପୋଷ୍ଟର ଲାଗିଥିବ କେଉଁଟା କହିଲା ଗୁଟୁକା, କୁହ ଯୁ ବାକେଶ୍ୱରୀ ହେ ବୋପା, ସେଥିରେ ପୁଣି କିଏ ଶାହରୁଖ ଖାନ ସାର୍, ଆଉ କିଏ କହିଲେ ଅକ୍ଷୟ କୁମାର ସାର୍, ଆଉ କିଏ କହିଲେ ଅଜୟ ଦେବଗନ ସାର୍, କୁହ ଯୁବା କେଶରୀ। ଆରେ ଭାଇ ମୁଁ ଗୋଟେ କଥା ବୁଝିପାରୁନି, ଏଇ ଯେଉଁ ଯୁବା କେଶରୀ ବିମଲ ପାନ ମସଲା ଏଇର ଯେଉଁ ଗୁଟୁକା ଏତେ ସବୁ ଯେଉଁ ପାଲା, ଏଠି ଆମର ଗୁଟୁକା ବିକ୍ରି କରିବା ମନା ହଁ, କିନ୍ତୁ ଗୁଟୁକା ବନେଇବା ଓକେ, ଯେମିତି ମଦ ବିକ୍ରି କଲେ ଏଗୁଡ଼େ ମିଳିବ ମଦ ପିଇଲେ ଥାନାକୁ ଯିବ ସେମିତିଆ କଥା, ଆଜ୍ଞା ଏଠି ଗୁଟୁକା ଗୁଟୁକା ବିକ୍ରି କରିପାରିବନି କିନ୍ତୁ ଗୁଟୁକା ଫ୍ୟାକ୍ଟ୍ରି ରହିପାରିବ। ଆଜ୍ଞା ପୂର୍ବରୁ ବି ଆପଣମାନଙ୍କୁ ମୁଁ ଦେଖାଇଥିଲି, ମାତ୍ର ଆପଣଙ୍କର ହେତୁ ଅଛି କି ନାହିଁ ମୋର ଜ୍ଞାନ ନାହିଁ, ହେଲେ ଯେଉଁ ଗୁଟୁକା କମ୍ପାନୀ ହେଇଥିଲା ସେଇଠି ନିଆଁ ନାଗିଗଲେ ନିଭେଇବାର କୌଣସି ସେଫ୍ଟି ଯନ୍ତ୍ର ନଥିବାରୁ 3-4 ଜଣ ଲୋକ ପ୍ରାଣ ହରାଇଥିଲେ, ତାପରେ ବି ଗୁଟୁକା କମ୍ପାନୀ ଦେହରେ କିଏ ହାତ ମାରିପାରିଲେନି। ତ ଭାବନ୍ତୁ ତମେ ଯଦି ସାଇଟ୍ରେ ଚାଲି ଯାଉଥିବା ଗୋଟେ ଲୋକକୁ ପଦେ କିଛି ଅଖାଡ଼ୁଆ କରି କହିଦେଲ, କଲର ଧରିକି ଗୋସାଡ଼ିକି ନେଇ ମାମୁଁ ଘରେ ଡାଲି ଭାତ ଖୁଆଇକି ପିଠିରେ ଉତ୍ତମ ମଧ୍ୟମ ଦେଇଦେଉଛନ୍ତି, କିନ୍ତୁ ଏଠି ଲୋକ ମରିଯାଉଛନ୍ତି ତାପରେ ବି ବ୍ୟାନ୍ ହେଇଥିବା ଜିନିଷ ଏଠି ବନା ହେଉଛି ତାଙ୍କ ଦେହରେ ଆଜ୍ଞା କିଏ ହାତ ମାରିପାରୁନାହାନ୍ତି, ଘଟଣାଟା କିଏ ଆଣୁଛି ମୁଁ କହିବି, ହେଇଟି ବା ଭାଇନା କହିବି, ପାଟି ଲୋକର ଛୁଟେଇ ଗଲାଣି, ଭାତ ଖାଇପାରୁନାହାନ୍ତି ଆଙ୍ଗୁଳି ଖେଚିକି ଭାତ ଖାଉଛନ୍ତି ଲୋକ, କିନ୍ତୁ ସରକାର ସେଟାକୁ ଦେଖନ୍ତୁ ବାରମ୍ବାର କହୁଛୁ ଗୁଟୁକା ବେଆଇନ କରିମି ଏଥର ଫ୍ୟାକ୍ଟ୍ରି ବନ୍ଦ କରିବୁ, କିନ୍ତୁ ସରକାର କେବେ ଫ୍ୟାକ୍ଟ୍ରି ବନ୍ଦ କରିବ ନାହିଁ, ଆରେ ପଇସା ଖାଉଛୁ ନା ସେପଟେ କମିଶନ ଖାଉଛୁ ନା, ସରକାର ବନ୍ଦ କରିବ କେମିତି ଗୁଟୁକା ଭାଇ, ଏ ପାଇପ୍ ନ ପଶିଲା ପର୍ଯ୍ୟନ୍ତ ବସିବେ ଖାଇବେ, ଏ ଲୋକମାନଙ୍କୁ ବି କ'ଣ ଭାବିଛ କି, ଯେଉଁଠି ନା ଖାଇଥିବ ଏଠାରେ ମଦ ମିଳେ ନାହିଁ ମଦ ସେଇଠି ମିଳେ, ବୁଝିପାରୁଛନ୍ତି, ପଛପଟେ ସେ ସିଗାରେଟ ହଉ ସେ ଗୁଟୁକା ହଉ ପଛପଟେ କ୍ୟାନ୍ସରର ମୁହଁ ଛିଣ୍ଡି ପଡ଼ିଛି, ବୋପାଲା ତାକୁ ଦେଖିଲେ ଦେହ ଉଲୁସି ପଡ଼ିଛି, ଭଉଣୀ ଭାଇ ଗୁଡ଼ାକ ସେଇ ଗୁଡ଼ାକ ନେଇକି ଖାଉଛନ୍ତି, ଆଉ ତମେ ତାଙ୍କେ କ'ଣ କହିବ, ଆହୁରି ଏଠି ସରକାର ଯେଉଁ ଜିନିଷକୁ ବିକ୍ରି କରିବା ବ୍ୟାନ କରିଛନ୍ତି ତାର ଲମ୍ବା ଲମ୍ବା ପୋଷ୍ଟରକୁ ବି ଆପ୍ରୁଭାଲ କରାଇ ଦେଉଛନ୍ତି ନାଗିପାରିବ, ଆଉ ଏଠି ସେଇ ଯେଉଁଠି ବନା ହେଉଛି ସେଇଟାକୁ ବି ବ୍ୟାନ କରିବେନି ହଁ, ହେଇଟି ଆଉ ଜଣେ ଭାଇନା କହିଲେ। ମୁଁ ଅନୁରୋଧ କରିବି ଭାରତ ବର୍ଷରେ ଏଭଳିଆ ଯେତେ ବିଜ୍ଞାପନ ସବୁ ହୋର୍ଡିଂ ସବୁ ଲାଗିଛି ତାକୁ ତୁରନ୍ତ କଢ଼ାଯାଉ, ଆମ ରାଜ୍ୟ ଓଡ଼ିଶା ଏବଂ ଭାରତର ଯେକୌଣସି ଜାଗାରେ ଲାଗିଥାଉ ନା କାହିଁକି ତାକୁ ତୁରନ୍ତ କାଢ଼ି ନିଅନ୍ତୁ, ଏବଂ ଯେକୌଣସି ସେଲିବ୍ରିଟି ମାନେ ଏହାର ବିଜ୍ଞାପନ କରୁଛନ୍ତି ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କଡ଼ା ପଦକ୍ଷେପ ନେବାର ସମୟ ଆସିଛି। ଆଜ୍ଞା ଆପଣ କ'ଣ ଅନୁରୋଧ କରିବେ, ଆଜ୍ଞା ମୁଁ ବି ଅନୁରୋଧ କରୁଛି କିନ୍ତୁ ଆମ ଅନୁରୋଧ ରଖିବ କି, ଆଜ୍ଞା ଏଇଠି ଗୋଟେ ଦୋକାନଟା ଦେଖନ୍ତୁ, ମାତ୍ର ଏଇ ଦୋକାନଟା ଆମର ନୋ କମେଣ୍ଟ ସାର୍ ମାନେ ନବଦାସ ସାର୍ଙ୍କର ଘର ଦୁଆର ମୁହଁରେ ହେଇଛି, ମାତ୍ର ସାର୍ ସେଇପଟେ ଦେଇକି ଯିବା ଆସିବା କରୁଛନ୍ତି, କିନ୍ତୁ ସାର୍ଙ୍କ ଆଖିରେ କେବେ ପଡ଼ୁନି, ସାର୍ଙ୍କ ଆଖିରେ ପଡ଼ୁଥିବ ସାର୍ କହିବେ ମୁଁ କାଇଁ ଯିବି ବ୍ୟାନ କରିବାକୁ, ମୁଁ ଗୋଟେ ଏଡ଼େ ବଡ଼ ଶ୍ରେଣୀର ଲୋକ, ମୁଁ ତ ସେଠୁ ପଇସା ପାଉଛି ତା କମ୍ପାନୀରୁ, ମୁଁ ଭାଇ ଜାଣିନି ସେ ତା ସେ କମ୍ପାନୀରୁ ପଇସା ପାଉଛନ୍ତି ନାହିଁ, ମିଛରେ କହିଦେଲି, ହଉ ଛାଡ଼ିଦିଅ ଭୁଲ ଭାଲରେ କହିଦେଲି। ଆରେ ମୁଁ କହିବା କଥା ଯେଉଁ ଆମ ଓଡ଼ିଶାରେ ବ୍ୟାନ୍ ହେଇଛି ଗୁଟୁକା, ଆପଣଙ୍କ ଦୁଆର ମୁହଁରେ ଗୁଟୁକା ଦୋକାନ ହେଇଛି ଆପଣ ଥରଟେ ବି କିଛି କହିବେନି,
ସ୍ୱାସ୍ଥ୍ୟ ମନ୍ତ୍ରୀ ପୁଣି ହେଇଛନ୍ତି। ଆରେ ସେଇଥିରୁ ପରା ଲୋକଙ୍କୁ କ୍ୟାନ୍ସର ହେଇଯାଉଛି, ଏଠି ପାଇଁ ଆମର ଟ୍ରିଟମେଣ୍ଟ ହେଇପାରୁନାହାନ୍ତି, ଲୋକମାନେ ମରିଯାଉଛନ୍ତି। ଆଜ୍ଞା ସେବଳର ମନ୍ତ୍ରୀ ଦିବ୍ୟ ସାର ହେଡ଼ି ଆମର ନୋ ଅବଜେକ୍ସନ୍ ସାର ମାନେ ମାନେ ନୋ କମେଣ୍ଟ ସାର। ମୁଁ ସମସ୍ତେ ଅଛନ୍ତି, କେହି କିଛି କହୁନାହାନ୍ତି। ଆରେ ମୁଁ ସବୁବେଳେ ଖାଲି ଗୁରାଳି ଛାଡ଼ିଲେ କେମିତି ହେବ? ହଁ, ଗୋଟେ ଏଡ଼େ ବଡ଼ ବଡ଼ ଲୋକମାନେ ଆପଣ, ଲୋକମାନଙ୍କର ଅବସ୍ଥା ଏମିତି ହେଇଯାଉଛି, ଆପଣ ସ୍ୱାସ୍ଥ୍ୟମନ୍ତ୍ରୀ ହେଇଛନ୍ତି, ପଦୁଡ଼ା କିଛି କହିବେନି ଆପଣ? ସିନା କହିବେନି, ଏବାର ଲୋକ କହିଲେଣି। କିନ୍ତୁ ସରକାର ତ ସେମାନଙ୍କୁ ଋଣ ଦେଇଛନ୍ତି କୋଟି କୋଟି ଟଙ୍କା, ସେମାନେ କାରଖାନା କରିଛନ୍ତି, ଖାଲି ସେମାନଙ୍କ ଉପରେ କିଛି ନାହିଁ, ତାଙ୍କ ଉପରେ କିଛି ଦାଉ ସାଉ ନାହାନ୍ତି, ବରଂ ତାଙ୍କୁ ସହାୟତା କରୁଛନ୍ତି। ଆଜ୍ଞା 2013 ମସିହାରୁ ଗୁଟକା ବ୍ୟାନ୍ ହେଇଛି ଯେ ଆମ ରାଜ୍ୟରେ କୌଣସି ବି ଜାଗାରେ ଗୁଟକା ବିକ୍ରି ହେଇପାରିବ ନାହିଁ। କିନ୍ତୁ ଆଗରୁ ଯେତେବେଳେ ନୂଆ ନୂଆ ବ୍ୟାନ୍ ହେଲା, ଦେଖିବ ସବୁ ଲୁଚେଇକି ବେପାର କଲି ହେଲା, ସେତେବେଳେ ବି ଲୁଚା ଛପାରେ ଚାଲିଲା। କିନ୍ତୁ 2022-23 ହବାକୁ ବସିଲାଣି, ଏବେ ଖୁଲମ ଖୁଲା ଜାଣ ନା କି ଚା, ଏବେ ଦୁଆର ମୁହଁରେ ବି ଟଙ୍ଗେଇକି ନକ ବିକିଦେବେ ଗୁଟକା, ଏଇ ଅବସ୍ଥାରେ ଅଛନ୍ତି। ଆଉ ଲୋକମାନେ ବି ଆହୁରି ଗୁଟୁକା ମାନେ ଭିକ ପଛେ ମାଗିଦେବେ, କିନ୍ତୁ ଗୁଟୁକା ଖାଇବେ। ମାର୍କେଟରେ ବିକ୍ରି ହେଉଛି, ତା ପଛପରେ ବି ଇନଷ୍ଟ୍ରକ୍ସନ୍ ଲେଖା ହେଉଛି, ତଥାପି ଲୋକ ଦେଖିକି ଟାଣୁଛନ୍ତି। ତଥାପି ଗଭର୍ଣ୍ଣମେଣ୍ଟ ତା ଉପରେ ବି କିଛି ଷ୍ଟେପ୍ ନେବା ମାନେ ପଦକ୍ଷେପ ନେବା ଉଚିତ। ପଛରେ ଲେଖା ହେଉଛି, ଲୋକ ବି ଶୁଣୁନାହାନ୍ତି। ବ୍ୟାନ୍ କରିବାର ସରକାରର ରୋଲ୍ ରହୁଛି, ସରକାର ଯଦି କିଛି ଚାହିଁବନି ଆଉ ସେ ବ୍ୟାନ୍ କରିକି କିଛି ଲାଭ? ଆଜ୍ଞା ଭାବୁନାହାନ୍ତି, ଏଠି ସବୁଥିରେ ମାତ୍ର ରୋକଟୋକ୍ ଲଗେଇକି ମାମୁଁ ଘରକୁ ଘୋଷାଡ଼ି ଦେଉଛନ୍ତି, ନାଲିଆ କୋଠା ଦେଖେଇ ଦେଉଛନ୍ତି। ଏଠି ଏତେ ଘଟଣା ହେଇଯାଉଛି, କମ୍ପାନୀରେ ଲୋକ ମରିଯାଉଛନ୍ତି, କେହି ଶୁଣୁନାହାନ୍ତି, ଖୁଲମ ଖୁଲା ଗୁଟକା ବିକ୍ରି କରୁଛନ୍ତି। ଏଠି ସମସ୍ତେ ଧୀର ପଡ଼ିକି ଅଛନ୍ତି ମାନେ ଆପଣ ବୁଝିଯାଆନ୍ତୁ ଏଠି କେତେ ଲେବୁଲ୍ର ପିସି କାରବାର ହେଉଛି। ଆଜ୍ଞା ଏଡ଼ କ'ଣ ନୂଆ କଥା, ଯେତେବେଳେ ବଲିଉଡ଼ର ଏଡ଼େ ବଡ଼ ବଡ଼ ଷ୍ଟାର୍ମାନଙ୍କୁ ନେଇକି ସିଏ ବିଜ୍ଞାପନ କରୁଛନ୍ତି, କିଛିଟା ମୁହୂର୍ତ୍ତ ପାଇଁ କୋଟି କୋଟି ଟଙ୍କା ଦେଉଛନ୍ତି, ତାହେଲେ ଏମାନଙ୍କୁ କେତେ ଟଙ୍କା ଦେଇଥିବେ ସେଇଥିରୁ ଆପଣ ଚିନ୍ତା କରନ୍ତୁ। ଆଜ୍ଞା ଆପଣ ସିନା ଟଙ୍କା ନେଇକି ଚୁପ୍ ହେଇଗଲେ, ଆଉ ଏଇ ଯେଉଁ ଲୋକମାନେ ଗୁଟକା ଖାଉଛନ୍ତି ମାନେ ଯେମିତି କେଣା ହେଇଯାଉଛନ୍ତି ଦେଖାଯାଉନି, ଏଠି ଦେଖୁଥିବେ ସେଥିରେ କ୍ୟାନ୍ସର ହେଇଛି, ତା ପାଟି ଏମିତି ଛିଣ୍ଡି ପଡ଼ିଛି, ସେଇଟା ଏମିତି ଅବର୍ଜିଆ ଦେଖାହେଉଛି, ଏଇଟା ଖାଇଲେ ମରିବ, ତାପରେ ବି ତାଙ୍କେ ନେଇକି ସେଇଟା ଖାଉଛନ୍ତି। ଇଏ ଯେ ମନ କୁ ଇଏ ତେ ମନ, କିନ୍ତୁ ମୁଁ ଏଇଠି ଗୋଟେ କଥା ଆଜ୍ଞା କହିବି, ଯଦି ଆପଣ କୌଣସି ନ୍ୟାୟ କରୁଛନ୍ତି କି କୌଣସି ବ୍ୟବସ୍ଥା କରୁଛନ୍ତି କି କୌଣସି ନିୟମ ବାହାର କରୁଛନ୍ତି, ତାହେଲେ ସେ ନିୟମଟିକୁ ପାଳନ କରନ୍ତୁ, ନହେଲେ ବାହାର କରନ୍ତୁ ନାହିଁ। ଆଉ ଯେଉଁ ହାତ ଗୁଞ୍ଜା ନେଇକି ଆପଣ ଧୀର ପଡ଼ି ବସି ପଡ଼ୁଛନ୍ତି, ଲୋକ ଖାଲି ହସା ହେଉଛନ୍ତି, ଆଉ ଆଜ୍ଞା କିଛି ନାହିଁ। ମୁଁ ଆଜ୍ଞା ଆପଣଙ୍କୁ ଗୋଟେ କଥା କହୁଛି ଯେ ଦୟାପୂର୍ବକ ଏଠାରେ ସତସତିକା ଗୁଟୁକା ଟିକେ ବ୍ୟାନ୍ କରିଦିଅନ୍ତୁ। ଆଉ ଲୋକମାନଙ୍କୁ କହୁଛି ଆଜ୍ଞା, ଯିଏ ଯେତେ ଯେଉଁ କହନ୍ତିନି, ମୁଁ କହିଲେ, ତମେ କହିଲେ, ତାଙ୍କେ କହିଲେ, ଯିଏ କହିଲେ ଏକା ହେବନି, ତମେ ଯଦି ନିଜେ ଜାଗ୍ରତ ନ ହେବ, ତମକୁ ଯିଏ ଯେତେ ମୁଣ୍ଡ ପିଟିଲେ ହେଲେ ତମେ ବଦଳିବନି। ଗୁଟକା ଖାଇଲେ ଭାଇ ସତରେ ମରିଯିବ, ଆଜି ମରିନ 4 ଦିନ ପରେ ଛଟପଟ ହେଇକି ମରିବ। ହଁ, ତ ଦୟାପୂର୍ବକ ନିଜେ ଗୁଟକା ଖାଇବା ଛାଡ଼ିଦିଅ, ଆପେ ଆପେ କମ୍ପାନୀ ବନ୍ଦ ହେଇଯିବ। ମୁଁ ଦିନେ ଗୋଟେ ନୋକକୁ ଯାଇ କହିଲି, ଭାଇ ଗୁଟକା କାଣା ଖାଉଛ ନା ବିକ୍ରି କାଣା ହେଉଛି? ବିକ୍ରିବାଲା ପଚାରିଲି, ସେ କହିଲେ ଲୋକ କାହିଁ କିଣୁଛନ୍ତି? ଭାଇ ମୁଁ ଚୁପ୍, ସତ କଥା, ଆଉ ତମେ ବିକୁଛ ବୋଲି ସିନା ଲୋକ କିଣୁଛନ୍ତି, ତମେ ଯଦି ନ ଆଣିବ ସିଏ ବନ୍ଦ କରିଦେବେ, ସେଇ ଧନିଆ ଚାଉଳ ଖାଇକି ରହିବେ। ହେଲେ ଚାନ୍ଦିନୀ ସିନା ଏଇ କଥା କହୁଛି, ସରକାର ଚାହୁଁଛନ୍ତି ତମେ ବିକ ଆଉ ସିଏ କିଣନ୍ତୁ, ତମଠୁ ପଇସା ନେବେ କମ୍ପାନୀବାଲା, କମ୍ପାନୀବାଲା ପଇସା ନେଇକି ଦେବେ କାହାକୁ କହିଲ? ନେତା ମନ୍ତ୍ରୀମାନଙ୍କୁ, ସିଏ ତାଙ୍କ ଘରକୁ ନେଇକି ଯିବେ, ଶେଷରେ ତମେ କ'ଣ ପାଇବ କହିଲ? କ୍ୟାନ୍ସର। ହଉ ଭାଇ, ବୁଝିବାର କଥା ବୁଝେଇଦେଲି, ତାହିଁରେ ତମର ଇଚ୍ଛା।